ସରକାରକୁ ଆମେ ତିଆରି କରୁଛେ, ସରକାରକୁ ଆମେ ଭାଙ୍ଗି ପାରିବା। ହଁ, ସିଏ ଆମ ପାଖକୁ ଯାଇଥିଲା ଭୋଟ ପାଇଁ, ଆମେ ତା ଘର ଟିକେ ଯାଇଥିଲେ ଭୋଟ ପାଇଁ। ଆମେ କେତେ ଥର ଆମେ ସଳା ଭକୁଆ, ଆମେ ସବୁ ବସିବା ରୋଡ ଉପରେ, ସିଏ ମାଜୁ ତଳେ ଏସିରେ ବସିବ। ଆମେ ସରକାରକୁ କିଏ ତିଆରି କରୁଛୁ? ଆମେ ତିଆରି କରୁଛେ ନା ସରକାର ଆମକୁ ତିଆରି କରୁଛୁ? ବଡ ଘର ନା, ତମେ ବଡ ଭାଇ, ବଡ ଘର। ତମେ କହିବ ଆମ ସାଙ୍ଗରେ କେତେ ଥର ବସିଲେ? ଆମେ ହାତୀ, ତମ ମାନେ ଆମେ ସବୁ ଡ୍ରାଇଭର ଗୋଟେ ହାତୀ। ଆମେ ଯେତେବେଳେ ଲେଉଟିବା ସମସ୍ତେ ପଳେଇବେ। ଆମେ ଏତେ ଥର ନା କାହିଁକି ବସିବା? ଆମେ ଆର ଥରକ ବହିଛି, ତାର ଥରକ ବହିଛି ଭାଇ, ସବୁ ଭାଇ ବଡ ଘର ନା, ତମେ ବଡ ଭାଇ, ବଡ ଘର। ତମେ କହିବ ଆମ ସାଙ୍ଗରେ କେତେ ଥର ବସିଲେ? ଆମେ ସରକାରକୁ କିଏ ତିଆରି କରୁଛୁ? ଆମେ ତିଆରି କରୁଛେ ନା ସରକାର ଆମକୁ ତିଆରି କରୁଛୁ? 15 ଥର ଲେଖା ତମ ଷ୍ଟ୍ରାଇକରେ ବସିବ, ମୁଁ 2 ଥର ଷ୍ଟ୍ରାଇକରେ ବସିଛି, ଜାଣିଛ? ଖାଲି ତମେ ଏଇ କାହିଁ ବୁଝିବେନି? ଆମେ ଘରେ ବସିବା, ଦେଖ ଆମେ ଘରେ ବସିକି ଆମେ ରାଜନୀତି କରିପାରିବା। ତମେ ଆସିବ ରୋଡ ଉପରେ କାହିଁ ବସିବା? ସରକାରକୁ ଆମେ ତିଆରି କରୁଛେ, ସରକାରକୁ ଆମେ ଭାଙ୍ଗି ପାରିବା, କିଛି ଅସୁବିଧା ନୁହେଁ।